ରେଖା। ପ୍ରତ୍ୟେକ ଜିନିଷ ସେମାନେ ସରଳ ରେଖା ହେଇପାରନ୍ତି କିମ୍ବା ବକ୍ର ରେଖା ହେଇପାରନ୍ତି। ଯେଉଁ ସବୁ ଜିନିଷ ସିଧା ଜିନିଷ ସେ ସମସ୍ତ ଜିନିଷ ସରଳ ରେଖାର ଅନ୍ତର୍ଭୁକ୍ତ ଏବଂ ଯେଉଁ ସବୁ ଜିନିଷ ସରଳ ରେଖା ନୁହେଁ ସେ ସମସ୍ତ ଜିନିଷ ବକ୍ର ରେଖା। ବାମ ପାର୍ଶ୍ୱରେ ଆମେ ତିନିଟି ଚିତ୍ର ଦେଖିପାରୁଛୁ। ଚିତ୍ରର ନାଁ ମଧ୍ୟ ଲେଖା ହେଇଛି ସିଧା ଗାର, ଟେବୁଲ, ସ୍କେଲ। ସିଧା ଗାର, ଟେବୁଲ, ସ୍କେଲର ଧାର ଏକ ସିଧା ରହେ ତ ସେସବୁ ଜିନିଷ ସରଳ ରେଖାର ଅନ୍ତର୍ଭୁକ୍ତ। ଦକ୍ଷିଣ ପାର୍ଶ୍ୱରେ ବକ୍ରରେଖା ଲେଖାଯାଇଛି। ବକ୍ରରେଖା ଅର୍ଥାତ୍ ଯେଉଁ ସବୁ ଜିନିଷ ସରଳ ରେଖା ନୁହେଁ ଅର୍ଥାତ୍ ସିଧା ନୁହେଁ ସେ ସମସ୍ତ ଜିନିଷ ବକ୍ରରେଖା। ବକ୍ର ଅର୍ଥାତ୍ ବଙ୍କା। ବଙ୍କା ସେ ଯେମିତି ବଙ୍କା ହେଇପାରେ, ସେ ଗୋଲ ହେଇପାରେ, ସେ ମଧ୍ୟ ଗୋଟେ ବଙ୍କା। ସେ ଏମିତି ଯେଉଁ ବକ୍ରରେଖା ଲେଖା ହେଇଛି ସେଟା ସେ ପାଣିର ଢେଉ ଭଳିଆ ହେଇଛି, ସେ ମଧ୍ୟ ଏକ ବକ୍ରରେଖା। ଚୂଢ଼ି ଘଡ଼ି ଧାର ମଧ୍ୟ ବକ୍ରରେଖାର ଅନ୍ତର୍ଭୁକ୍ତ। ଆମ ଆଖପାଖରେ ଆମେ ଜିନିଷ ଦେଖିପାରୁଛୁ। ଆମ ଜିନିଷ ଆମର ସ୍କୁଲର କଳାପଟା ସେ ତାର ଧାର ସରଳରେଖାର ଅନ୍ତର୍ଭୁକ୍ତ ହେବ। ଆମ ସ୍କୁଲରେ ଡଷ୍ଟର ସେ ସରଳରେଖାର ଅନ୍ତର୍ଭୁକ୍ତ ହେବ। ଝିଅମାନେ ଯେଉଁ ପିନ୍ଧୁଛନ୍ତି ଚୁଡ଼ି ସେ ବକ୍ରରେଖା ହେବ। ଏମିତି ବିଭିନ୍ନ ଉଦାହରଣ ତୁମେ ଲେଖିପାରିବ, ଦେଖିପାରୁଥିବ। ଠିକ୍ ଅଛି। ଦୈର୍ଘ୍ୟର ଏକକ ଆମେ ପୁରାତନ କାଳରୁ କିଛି ଜିନିଷ ଯେଉଁ ମାପିବା ପାଇଁ ଯେଟା କେତେ ବଡ଼, କିଏ ବଡ଼ କିଏ ସାନ ଏସବୁ ମାପିବା ପାଇଁ ଆମର ଏକକର ଆବଶ୍ୟକତା ରହିଛି। ଏକକ ଅର୍ଥାତ୍ ଯାହା ସର୍ବସମ୍ମତ, ଯାହା ସବୁ ଜାଗାରେ ଆମେ ବ୍ୟବହାର କରିପାରିବା। ଏ ଗୋଟେ ଜିନିଷ ଆମେ ତା ପର ସ୍ଲାଇଡ଼୍ରେ ଆମେ ଗୋଟେ ଭିଡ଼ିଓ ଦେଖିବା। ପୁରାତନ କାଳରେ ଆମେ ଚାଖଣ୍ଡ ବା ହାତ ମାପରେ ମାପୁଥିଲେ। ଏବେ ତୁମ ହାତ ଛୋଟ ଥିବ, ଗୋଟେ ଜିନିଷ ତୁମ ହାତରେ ସେଟା 5 ହାତ ହେଇପାରେ, ମୋ ହାତ ତୁମ ହାତ ଯଦି ଅଧିକ ରହେ, ବଡ଼ ରହେ, ହେଲେ ସେ ଜିନିଷଟା ମୋ ହାତରେ 2 ହାତ ବା 3 ହାତ ହେଇପାରେ। ହେଲେ କହିପାରିବା କି ତାର ଆକ୍ଚୁଆଲ ସେ ଜିନିଷଟା କେତେ ବଡ଼? ତୁମେ କହି ତାକୁ 4 ହାତ, ମୁଁ କହି ତାକୁ 2 ହାତ। ତ ଏସବୁ ଜିନିଷ ପାଇଁ ଏକକର ଆବଶ୍ୟକତା ରହିଥିଲା। ତୁମ ବର୍ତ୍ତମାନ ସ୍କେଲ ଅଛି, ଏ ସ୍କେଲରେ ତୁମ ପାଖରେ ଯେଉଁ 15 ସେଣ୍ଟିମିଟର କିମ୍ବା 30 ସେଣ୍ଟିମିଟରର ସ୍କେଲ୍ ଥିବ, ସେସବୁ ଯେଉଁ 15 ବା 30 ଲେଖା ହେଇଛି ସେ ହେଲା ସେଣ୍ଟିମିଟର। 0ରୁ 1, 2, 3, 4, 5, 6 ଏମିତି ଯେଉଁ 15 ରହିଛି ଏମାନେ ସେଣ୍ଟିମିଟର। ସେଣ୍ଟିମିଟର ଭିତରେ 0ରୁ 1 ମଧ୍ୟରେ 10ଟି ଗାର ରହିଛି, ଏମାନେ ହେଲେ ମିଲିମିଟର। ଏହା ଉପରେ ଆମେ ଏକ ଭିଡ଼ିଓ ଦେଖିବା। ଏବେ ଆମେ ଶିଖିବା ମାପିବା କେମିତି ଓ ଏହାର ଆବଶ୍ୟକତା କାହିଁକି ରହିଛି। ପ୍ରାଚୀନ କାଳରେ ଲୋକମାନେ କମ୍ ଦୈର୍ଘ୍ୟର ଦୂରତା ମାପିବା ପାଇଁ ସେମାନଙ୍କର ହାତକୁ ବ୍ୟବହାର କରୁଥିଲେ। 2 ଜଣ ବ୍ୟକ୍ତିଙ୍କର ହାତ ବା ଚାଖଣ୍ଡ ମାପ ସମାନ ହେଉନଥିବାରୁ ଏଥିରେ ସମସ୍ୟା ଦେଖାଦେଲା। ତେଣୁ ଜଣେ ଲୋକର 3 ଚାଖଣ୍ଡ ଅନ୍ୟ ଜଣେ ଲୋକର 4 ଚାଖଣ୍ଡ ସହ ସମାନ ହେଲା। ଗୋଟିଏ ବସ୍ତୁର ଦୈର୍ଘ୍ୟ ପାଇଁ ଏହା ଭିନ୍ନ ଭିନ୍ନ ହେଉଥିଲା। ଏହି ସମସ୍ୟାର ସମାଧାନ ପାଇଁ ଦୈର୍ଘ୍ୟ ମାପରେ ସାଧାରଣ ଏକକର ଆବଶ୍ୟକତା ପଡ଼ିଲା। ଏହି ସ୍କେଲକୁ ଲକ୍ଷ୍ୟ କର। ଏହି ସ୍କେଲକୁ ବ୍ୟବହାର କରି କୌଣସି ବସ୍ତୁର ଦୈର୍ଘ୍ୟ ଯେକୌଣସି ସ୍ଥାନରେ ମାପିଲେ ମଧ୍ୟ ତାହା ସମାନ ହେବ। ଏହି ସ୍କେଲର ଉପରି ଅଂଶକୁ ଲକ୍ଷ୍ୟ କର। ଏହାକୁ ଇଞ୍ଚରେ ଭାଗ କରାଯାଇଛି। ଏହି ସ୍କେଲରେ ପ୍ରତ୍ୟେକ ଭାଗ 1 ଇଞ୍ଚର 10 ଭାଗରୁ ଭାଗେ।  ଭାଗରୁ। 1 ଇଞ୍ଚର 10 ଭାଗରୁ ଭାଗେ। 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 1 ଇଞ୍ଚର
ଏହି ସ୍କେଲର ବ୍ୟବହାର କରି ଯେଉଁ କ୍ଷୁଦ୍ରତମ ଦୂରତା ମପାଯାଇପାରିବ ତାହା 1 ମିଲିମିଟର, ଯାହା 1 ସେଣ୍ଟିମିଟରର 10 ଭାଗରୁ ଭାଗେ। ତ ଏଇ ଭିଡ଼ିଓରେ ଆମେ ସ୍କେଲରେ ଥିବା ସେଣ୍ଟିମିଟର ବିଷୟରେ ଜାଣିଲେ। ବର୍ତ୍ତମାନ ତୁମେ ନିଜ ଖାତାରେ ଭିନ୍ନ ଭିନ୍ନ ଦୈର୍ଘ୍ୟର ସରଳରେଖା ଟାଣିପାରିବ ଏବଂ ନିଜ ସ୍କେଲରେ ପୁଣି ତାକୁ ମାପ ଏବଂ ଖାତାରେ ସେ କେତେ ସେଣ୍ଟିମିଟର, ଏବଂ ତୁମ ଭଉଣୀ କିମ୍ବା ଭାଇ ପାଖରେ ଯେଉଁ ସ୍କେଲ ରହିଛି ତାକୁ ଆଣିକି ମଧ୍ୟ ମାପ। ଦେଖିବ ତୁମେ ଯେତିକି ସେଣ୍ଟିମିଟର ଲେଖିଛ ତୁମ ଭାଇ ବା ଭଉଣୀର ସ୍କେଲରେ ମଧ୍ୟ ତା ସେମ୍ ସମାନ ଦୈର୍ଘ୍ୟର ହେଉଛି। ତ ଏଥିରୁ ଆମେ କହିପାରିବା ଯେ ଏହି ସ୍କେଲ ବା ସେ ସେଣ୍ଟିମିଟର ମାପିବାର ଏକ ଏକକ, ଯାହାକି ସବୁ ସମୟରେ ସବୁ ସ୍କେଲ ଦ୍ୱାରା ସମାନ ହେବ। କିନ୍ତୁ ଯଦି ଆମେ ତୁମ ହାତର ମାପିଥାନ୍ତେ ତାହା ତୁମ ହାତରେ ଅଲଗା ହେବ ଏବଂ ତୁମ ଭଉଣୀ ବା ଭାଇ ହାତରେ ତାହା ଅଲଗା ଅଲଗା ଆସିବ। ଯେହେତୁ ସବୁ ଜାଗାରେ ସେ ଦୈର୍ଘ୍ୟ ସମାନ ରହିଛି, ତ ଏହାକୁ ଆମେ ଏକ ଏକକ କହିପାରିବା। ପରବର୍ତ୍ତୀ ଭିଡ଼ିଓ ବହୁତ ଶୀଘ୍ର ଦିଆଯିବ।